ଶ୍ରାବଣ ମାସ ପୂର୍ଣ୍ଣମୀରେ ଜହ୍ନ ଯେତେବେଳେ ଲୁଚିଯାଏ, କେହି ବୁଝିପାରନ୍ତିନି ଜହ୍ନର କିଛି ଦୋଷ ନଥାଏ। ତାକୁ କଳାହାଣ୍ଡିଆ ମେଘଟା ଘୋଡ଼େଇ ଦେଇଥାଏ। ହେଲେ କଳାହାଣ୍ଡିଆ ମେଘଟା ଆକାଶରେ ବେଶୀ ସମୟ ରହିପାରେ, ସାଙ୍ଗେ ସାଙ୍ଗେ ଦୂରେଇ ଯାଏ। ପୁଣି କୁଆଡ଼ ପୂର୍ଣ୍ଣମୀ ରାତି ଆସେ, ଜହ୍ନର ଅସଲ ରୂପକୁ ସାରା ଦୁନିଆ ଦେଖେ। ମୋ ଜୀବନ ଆକାଶରେ ଶ୍ରାବଣର ଅନ୍ଧାର ରାତି କେବେ ସରିବନି, କି କୁଆର ପୁନେଇ ରାତି କେବେ ଆସିବନି। କାହିଁକିନା ମୋ ଜୀବନରେ ଯୋଉ ଜହ୍ନ ଆସିଛି, ସେଇ ଜହ୍ନର ନାଁ ଶ୍ରାବଣୀ ଜହ୍ନ। ଶ୍ରାବଣ ରାତିରେ କଳାହାଣ୍ଡିର ମେଘକୁ ଛାତି ଭିତରେ ଜାଗା ଦେଇଥିବା ସେଇ ଶ୍ରାବଣୀ ଜହ୍ନ। ସମୟ ବେଳେ ବେଳେ ମଣିଷକୁ ଏମିତି ଜାଗାରେ ଠିଆ କରେଇ ଦିଏ ଯେ ମଣିଷ ଛାଇବି ଦୂରେଇ ଯିବା ପାଇଁ ଅଣ୍ଟାରେ ବଳଦ ଖସେ। ନିଜର ନିଶ୍ୱାସ ପ୍ରଶ୍ୱାସ ମାନେ ପୁରେଇ ଯାଆନ୍ତି। ନିଜର ନିଶ୍ୱାସ ପ୍ରଶ୍ୱାସ କାହିଁକି, ସାରା ଦୁନିଆ ତମକୁ ଦୋଷ ଦବ। ମଣିଷ ଥରେ ପାପ କଲେ ସିନା ତାକୁ କିଏ କ୍ଷମା କରିବ। ପାପ ଯାହାର ପେଶା, ପାପର ସମୁଦ୍ରରେ ବୁଡ଼ ନ ମାରିଲେ ଯାହାର ଦିନ ସରେନି, ସେ ମହାପାପୀକୁ କ୍ଷମା କରିବ କି? ସେଦିନ ତମ ମନ ଭଲରେ କଥାରେ ମୁଁ ତମକୁ ବିଶ୍ୱାସ କରିଥିଲି। ତମ ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ମତେ ନର୍କପୁରକୁ ଠେଲି ଦେଇଥିଲା ବୋଲି ମୁଁ ବିଶ୍ୱାସ କରିଥିଲି। ହେଲେ ଆଜି ତମେ କହିପାରିବ ତମେ ପରିସ୍ଥିତିର ଦାସ ବୋଲି? ମୋ ଅବସ୍ଥା ସେଦିନ ଯାହା ହେଇଥିଲା, ଏଇ ସମ୍ଭାବନାର ଅବସ୍ଥା ଠିକ ସେଇଆ ହେଲା। ଦେଢ଼ଶୁର ଭାଇ ବୋଉ ମଝିରେ ଥିବା ଲକ୍ଷ୍ମଣ ତିନି ଗାରକୁ ନେଇ ମାୟାବୀ ରାବଣ ସାଜି ସୀତାଙ୍କ ରୂପ ନେଇ ଠିଆ ହେଇଥିବା ସେ ନିଆର ମୂର୍ତ୍ତିକୁ ତମେ ଚାପୁଡ଼ି ଧରିଛ। ସେ ନିଆରେ ମୁଁ ପାଣି ଢାଳିବିନି, ଢାଳି ଦେବି ପେଟ୍ରୋଲ। ଚଳି ପଡ଼ି ମୁଠେ ପାଉଛ ନ ହବା ଯାଏ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ କୋହଡ଼ିକି ନଈ ଭାବି ଡରିଗଲ ନା? ରାମକୁ ମହାପାତା ଭାବି ନିଜ ଚଲାପଥକୁ ବଦଳେଇଲ ନା? ବଦଳିଥିବି ମୋ ଚଲାପଥ, ବଦଳିଥିବି ମୁଁ। ତମ ପରି ପାପୀକୁ ମୁଁ ବୁଝେଇଦେବି, ନାରୀ ତମ ବଗିଚାର ଫୁଲ ନୁହଁ। ଇଚ୍ଛା କଲେ ଗୋଟେ ପରେ ଗୋଟେ ଛିଣ୍ଡେଇ ତମ ପାଦରେ ତଳି ମକଚି ଡଷ୍ଟବିନକୁ ଫୋପାଡ଼ି ଦବ। ନାରୀ ତମ ହାତର ଖେଳନା କଣ୍ଢେଇ ନୁହେଁ, ରକ୍ତ ମାଂସର ଜିଅନ୍ତା କଣ୍ଢେଇ। ଯୋଉ କଣ୍ଢେଇ ପୁରୁଷ ଆଖିରେ ଲୁହ ପୋଛି ଦେଇପାରେ, ସେଇ କଣ୍ଢେଇ ତାକୁ ଲୁହ ନଈରେ ବସେଇ ଦେଇପାରେ। ଆହୁରି ବି ବୁଝେଇଦେବି, ନାରୀ ତମ ପାଇଁ ଭୋଗ ବିଳାସର ସାମଗ୍ରୀ ନୁହେଁ। ନାରୀ ପୁରୁଷ ପାଇଁ ମା, ଭଉଣୀ, ଝିଅ ନହେଲେ ସ୍ତ୍ରୀର ଜାଗା ନେଇଥାଏ। ଗୋଟେ ପୁରୁଷ ପାଇଁ ଗୋଟାଏ ସ୍ତ୍ରୀ। ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ନାରୀ ଉପରେ ପାପ ନଜର ପକେଇଲେ ସେ ଆଖି ଦିଟାକୁ ତାଡ଼ି ଦିଆଯିବ। ଦେହ ହାତ କାଟି ତାକୁ ପଙ୍ଗୁ ସଜେଇ ଦିଆ